ହ୍ୟାଲୋ ଏଭ୍ରିୱାନ୍, ମୋର ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ମାଣ ବସିବ, ଆପଣମାନେ ଜାଣିଥିବେ। କିଛି ଲୋକଙ୍କର ଅଲରେଡ଼ି ବସି ବି ସାରିଛି, କିନ୍ତୁ ଆମର ଏଇ ପାଳି ବସିବ। କିଛି ଲୋକଙ୍କର ବସିନି ବି, ଆର ପାଳି ବସିବ। ଖାସ୍ କାଲି ମାଣ ବସିବ ବୋଲି ମା ମୋତେ କହିଲା କି ଗୋଟେ ଆମ୍ବ ଡାଳ ମୋତେ ଆଣିକି ଦେଇଦେବୁ। ତ ମୁଁ ଯାଇଥିଲି ଆମ୍ବ ଗଛ ପାଖକୁ। ଏଇ ଆମ୍ବ ଗଛ ଗୁଡ଼ାକୁ ମୋ ହାତ ପାଇବନି, ତ ଗୋଟେ ଛୋଟ ଆମ୍ବ ଗଛ ପାଖକୁ ଗଲି, କିନ୍ତୁ ଏଇଠି ମୁଁ ଖୋଜୁଥିବା ଡାଳ ମୋତେ ମିଳିଲାନି। ମା ମୋତେ କହିଥିଲା ଏମିତି ଗୋଟେ ଡାଳ ଆଣିବୁ ଯାହା ଚାରିପଟେ ପତ୍ର। ଫାଇନାଲି ମା ଯେମିତି ମୋତେ କହିଥିଲା, ଗୋଟେ ଡାଳ ମୋତେ ସେମିତି ମିଳିଗଲା। ଏଇଠି ଆସିଲା ବେଳକୁ ତଳୁ ଥାଇକି ମୁଁ ଉପର ଛାତ ଉପର ଯେଉଁ ଫୁଲ ଗୁଡ଼ାକୁ କ୍ୟାପଚର୍ କରିଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ ଗୋଟେ ଗଛରେ ହିଁ ମୋର ଥୋପା ଫୁଲ ରେଡ଼ି ହେଇଛି କାଲି ପାଇଁ, ନହେଲେ ଆଉ କୌଣସି ଗଛରେ ମୋର ଥୋପା ଫୁଲ ରେଡ଼ି ହେଇନି। କାଲି ପାଇଁ ବି ଥୋପା ଫୁଲ ଏଥରକ କମ୍ ଫୁଟିଛି, ତିନି ଚାରିଟା ଗଛରେ ବୋଧେ ଥୋପା ଫୁଲ ହେଇଛି। ଆକ୍ଚୁଆଲି ସେଇଟା ମୋ ଭୁଲ ପାଇଁ ହିଁ ହେଇଛି, କାହିଁକି ନା ଯେତେବେଳେ ମଞ୍ଜି ଗୁଡ଼ାକ ଶୁଖା ହେଇଥିଲା, ମୁଁ ତାକୁ ଏପଟ ସେପଟ କରିଦେଇଥିଲି। ତାପରେ ମନ୍ଥା ଆସିଗଲା, ବର୍ଷା ବି ଲାଗିକି ରହିଲା। ଗଛ ଯେତେବେଳେ ଲଗା ହେଲା, ଗଛ ଗୁଡ଼ାକ ବି ପ୍ରାୟ ପଚି ଯାଇଥିଲା। ତ ଏଥରକ ଥୋପା ଫୁଲ ବହୁତ କମ୍ ହେଇଛି, ମାନେ ତିନି ଚାରିଟା ଗଛରେ ହିଁ ହେଇଛି ବାସ୍। ତ ଏଇଠି ମାମା କିଛି କାଲି ପାଇଁ ଫୁଲ ତୋଳି ଦେଉଛି, ଯେହେତୁ କାଲି ସକାଳୁ ସକାଳୁ ପୂଜା ଷ୍ଟାର୍ଟ ହେବ ଆଉ ଟାଇମ୍ ହିଁ ନଥିବ ଛାତ ଉପରକୁ ଆସିକି ଫୁଲ ନେଇକି ହାର କରିବା ପାଇଁ। ସେଥିଲାଗି ମାମା ଏବେ ସବୁ ତୋଳି ଦେଉଛି। କାଲି ସକାଳୁ ଉଠିଲେ ଖାଲି ପୂଜା ଷ୍ଟାର୍ଟ ହେବ। ଆଜି ରାତିରେ ସେ ମାଳ ଗୁନ୍ଥି ଦେବ। ବାକି ଆଜି ସବୁ ଝୋଟି ଗୁଡ଼ାକ ମାମା ହିଁ ପକାଇବ, ମୁଁ କିଛି ପକାଇବିନି। ଯଦି ପାରିବି ଗୋଟେ ସେପାରେଟ୍ ଭିଡ଼ିଓ ତା ପାଇଁ ଆଣିବି। ଫୁଲ୍ ଭିଡ଼ିଓ କିନ୍ତୁ ଆଣି ହେବନି, ସର୍ଟ ଭିଡ଼ିଓ ହିଁ ଆଣିବି। ଫୁଲ୍ ଭିଡ଼ିଓ ଆଣିଲା ବେଳକୁ ମୋର ଷ୍ଟୋରେଜ୍ ପ୍ରୋବ୍ଲେମ୍ ଦେଖାଉଛି, ଅଧାରେ ଭିଡ଼ିଓ ବନ୍ଦ ହେଇଯାଉଛି, ଭିଡ଼ିଓ କରି ହେଉନି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ଏମିତି 2 ମିନିଟ୍ର ହଉ କି ଗୋଟେ ମିନିଟ୍ର ହଉ, ମୁଁ ଭିଡ଼ିଓ ନିହାତି ଆପଣମାନଙ୍କ ପାଇଁ ଆଣିବି।